ଜାଣିଛନ୍ତି ସାଙ୍ଗମାନେ, ଆମ ଜୀବନଟା ଗୋଟେ ଖୋଲା ବହି ଭଳିଆ ନା। ଯେତେବେଳେ ଆମ ସହିତ କିଏ ଭଲରେ କଥା ହେଇଗଲା, ଆମେ ସାଙ୍ଗେ ସାଙ୍ଗେ ଆମ ମନର ଦୁଃଖ, ଆମ ମନର କଷ୍ଟ ସବୁ ଖୋଲିକି କହିଦେଉ ତା ଆଗରେ। କାହିଁକି ନା ଆମେ ଛୁଆବେଳେ ଗୁରୁଜନମାନଙ୍କ ପାଖରୁ ଶୁଣିଥିଲୁ କି ଦୁଃଖ ବାଣ୍ଟିଲେ ଲାଘବ ହୁଏ, ଆଉ ଖୁସି ବାଣ୍ଟିଲେ ଖୁସି 2 ଗୁଣ ହୋଇଯାଏ। ସାଙ୍ଗମାନେ, ଆଉ ସେ ଜମାନା ନାହିଁ। ଲୋକମାନେ ଆଜି ତୁମ ଦୁଃଖ ଦେଖିକି ଖୁସି ହୁଅନ୍ତି। ହଁ, ସେ ଫ୍ରଣ୍ଟରେ ଦେଖେଇ ହେବେ କି ତୁମ ଦୁଃଖ ଶୁଣିକି ସେ ବହୁତ କଷ୍ଟରେ ଅଛନ୍ତି, ତୁମ ଦୁଃଖ ରହିଲେ ତାଙ୍କୁ ବି ବହୁତ କଷ୍ଟ ହେଉଛି, କିନ୍ତୁ ଭିତରେ ଭିତରେ ସେମାନେ ବହୁତ ଖୁସି ହେଉଥିବେ। ଆଉ ଯେତେବେଳେ ତୁମେ କୌଣସି ପ୍ରୋବ୍ଲେମରେ ପଡ଼ିଯିବ କି ତୁମ ଖରାପ ସିଚୁଏସନରେ ପଡ଼ିଥିବ, ଆଉ ତାଙ୍କ ସହିତ କୌଣସି ବି ମତଭେଦ ହୋଇଯିବ ନା, କି ତାଙ୍କ ସହିତ କୌଣସି ପାତର ଅନ୍ତର ହୋଇଯିବ, ତ ସେମାନେ ତୁମର ସବୁ ସିକ୍ରେଟ୍, ସବୁ ଦୁଃଖ ଆଉ ସବୁ କଷ୍ଟକୁ ତାଙ୍କର ଆଡ଼ଭାନ୍ସ ଷ୍ଟେଜ୍ କରିକି ୟୁଜ୍ କରିବେ, ଆଉ ତୁମକୁ ବହୁତ କଷ୍ଟ ଦେବେ। ତ ଲାଇଫ୍ରେ ନିଜ କଷ୍ଟକୁ, ନିଜ ଦୁଃଖକୁ ନିଜ ମନ ଭିତରେ ହିଁ ରହିବାକୁ ଦିଅ। ଆଉ ସାମ୍ନାବାଲାକୁ କୌଣସି କଷ୍ଟ କି ଦୁଃଖ ସେୟାର କରିବା ଦରକାର ନାହିଁ। ମୋ କଥାଟି ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ନିଶ୍ଚୟ ଜଣାଇବେ।